ଫ୍ରେଣ୍ଡସ୍, ମୁଁ ନିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିକିସ୍ ୱାର୍ଲଡ଼କୁ। ଯେମିତିକି ଏବେ ଶୀତ ପଡ଼ିଲାଣି, ତ ଏଇ ଶୀତ ଋତୁରେ ଆମେ ନବଜାତ ଶିଶୁମାନଙ୍କର କିପରି ଧ୍ୟାନ ନେବା, ଆମେ ତାଙ୍କର କିପରି କେୟାର କରିବା, ସେ ବିଷୟରେ ଆଜି କଥା ହେବା। ଶିଶୁମାନଙ୍କର ଇମ୍ୟୁନିଟି ୱିକ୍ ଥିବାରୁ ଶୀତ ଦିନେ ତାଙ୍କର ଅଧିକା କେୟାର ନେବାର ଆବଶ୍ୟକ ପଡ଼ିଥାଏ। ଫାର୍ଷ୍ଟ ହେଉଛି, ଆପଣ ରୁମ୍ ହିଟର୍ ୟୁଜ୍ କରନ୍ତୁ। ରୁମ୍ ହିଟର୍ ଦ୍ୱାରା ଆପଣଙ୍କ ଘରକୁ ୱାର୍ମ ରଖନ୍ତୁ। ଭେଣ୍ଟିଲେସନ୍ର ଧ୍ୟାନ ରଖି କବାଟ ଝରକାକୁ ବନ୍ଦ କରିଦିଅନ୍ତୁ, ଯେମିତିକି ଥଣ୍ଡା ପବନ ଶିଶୁ ଦେହରେ ନ ବାଜେ। ସେକେଣ୍ଡ ହେଉଛି, ଆମେ ଶିଶୁର ସ୍କିନ୍କୁ ମଇଶ୍ଚରାଇଜ୍ ରଖିବା। ଆପଣ ଗୋଟେ ଭଲ ମଇଶ୍ଚରାଇଜିଂ ଲୋସନ୍ ଆଣନ୍ତୁ, ତାକୁ ୟୁଜ୍ କରିକି ଆପଣଙ୍କ ବେବିର ସ୍କିନ୍କୁ ମଇଶ୍ଚରାଇଜ୍ ରଖନ୍ତୁ। ଥାର୍ଡ଼ ହେଉଛି, ଆପଣ ଶୀତ ଦିନେ ସାବୁନ ଆଉ ସାମ୍ପୋକୁ ଆଭଏଡ଼ କରନ୍ତୁ। ଏହା ଡେଲି ୟୁଜ୍ କରିବା ଦ୍ୱାରା ଶିଶୁର ସ୍କିନ୍ ଡ୍ରାଏ ହୋଇପାରେ। ତେଣୁ ସପ୍ତାହକୁ ଥରେ ବା ଦୁଇଥର ଲଗାନ୍ତୁ, ଡେଲି ଲଗାନ୍ତୁ ନାହିଁ। ଫୋର୍ଥ ହେଉଛି, ଯେତେବେଳେ ଆପଣ ଶିଶୁକୁ ମସାଜ କରୁଛନ୍ତି, ଶୀତ ଦିନେ ତେଲକୁ ଟିକେ ଗରମ କରିକି ଆପଣ ଶିଶୁକୁ ମସାଜ କରନ୍ତୁ। ଏମିତି କରିବା ଦ୍ୱାରା ଶିଶୁର ବ୍ଲଡ଼ ଫ୍ଲୋ ଏବଂ ତା'ର ଇମ୍ୟୁନିଟି ବୃଦ୍ଧି ହୋଇଥାଏ। ଶିଶୁଟିକୁ ଲେୟାରରେ ଡ୍ରେସ୍ ପିନ୍ଧାନ୍ତୁ। ମାନେ ଆଗରୁ ଯଦି ଗୋଟିଏ ଡ୍ରେସ୍ ପିନ୍ଧଉଥିବେ, ଏବେ ଗୋଟିଏ ଉପରେ ଆଉ ଗୋଟେ ଡ୍ରେସ୍ ପିନ୍ଧାନ୍ତୁ, ଯାହାଫଳରେ କି ତାକୁ ଶୀତ ଏତେ ଲାଗିବନି। ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ଶିଶୁକୁ ସ୍ୱେଟର ପିନ୍ଧାନ୍ତୁ, ହାତ ଆଉ ପାଦକୁ କଭର କରି ନିଅନ୍ତୁ। ଶିଶୁଟି ଯଦି ବ୍ରେଷ୍ଟ ଫିଡ଼ିଂ କରୁଛି, ତେବେ କୌଣସି ବି ଫିଡ଼୍ ଆପଣ ସ୍କିପ୍ କରନ୍ତୁ ନାହିଁ। ମା କ୍ଷୀର ଶିଶୁର ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। ଯଦି ଟୀକା ଦେବାର ଅଛି, ଟୀକାକୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଏହା ମଧ୍ୟ ଶିଶୁର ଇମ୍ୟୁନିଟିକୁ ବଢ଼ାଇଥାଏ। ନେକ୍ସଟ ହେଉଛି, ଆପଣ ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ ଏବଂ ଶିଶୁର ଚତୁଃପାର୍ଶ୍ୱକୁ ସଫା ରଖନ୍ତୁ। ଯଦି ଶିଶୁଟି 7 ମନ୍ଥ ବା ତା'ଠୁ ଉର୍ଦ୍ଧ୍ୱ, ତେବେ ଆପଣ ଖାଇବାରେ ଆପଣ ଗରମ ଗରମ ସୁପ୍ ଦେଇପାରିବେ। ଯଦି ଆପଣ ବ୍ଲାଙ୍କେଟ୍ ୟୁଜ୍ କରୁଛନ୍ତି, ତେବେ ଗୋଟେ ହାଲକାର ବ୍ଲାଙ୍କେଟ୍ ୟୁଜ୍ କରନ୍ତୁ। ଦେଖନ୍ତୁ ଯେମିତିକି ଶିଶୁଟିର ମୁଭମେଣ୍ଟ ଆଉ ବ୍ରିଦିଂରେ କୌଣସି ପ୍ରୋବ୍ଲେମ୍ ହେଉନାହିଁ। ଏହି ଟାଇମ୍ରେ ଶିଶୁଟିର ଦେହ ଖରାପ ହେଲେ ଆମେ କ'ଣ କରିବା? ଫାର୍ଷ୍ଟ ହେଉଛି, ଯଦି ଶିଶୁଟି ବ୍ରେଷ୍ଟ ଫିଡ଼ିଂରେ ଅଛି, ଯଦି ମା କ୍ଷୀର ଖାଉଛି, ଆପଣ ପ୍ରଚୁର ପରିମାଣରେ ମା କ୍ଷୀର ଦିଅନ୍ତୁ। ଯଦି ପିଲାଟି ବାହାର ଖାଦ୍ୟ ଖାଇଲାଣି, ତେବେ ଆପଣ ଶିଶୁଟିକୁ ଶୀତ ଦିନିଆ ଗରମ ଗରମ ସୁପ୍ କରିକି ଦେଇପାରିବେ। ଥାର୍ଡ଼ ହେଉଛି, ଆପଣ କଞ୍ଜେଷ୍ଟେଡ଼ ନୋଜ୍ କି ନାକ ଯଦି ଚୁଣ୍ଟୁଥିବ, ତା ପାଇଁ ଆପଣ ଡକ୍ଟରଙ୍କ ପରାମର୍ଶରେ ଆପଣ ନାଜାଲ ଡ୍ରପ୍ ଆଣିକି ରଖନ୍ତୁ। ଫୋର୍ଥ ହେଉଛି, ମାଆର ସ୍ନେହ ସେଇ ଟାଇମ୍ରେ ଶିଶୁ ପାଇଁ ନିହାତି ଆବଶ୍ୟକ। ଶୀତ ଋତୁଟି ଆପଣଙ୍କ ଶିଶୁ ପାଇଁ ଡିଫିକଲ୍ଟ ହୋଇପାରେ। ସେଥିପାଇଁ ଆପଣ ଏଇ ସିମ୍ପଲ୍ ଆଉ ୟୁଜଫୁଲ୍ ଟ୍ରିକ୍କୁ ଆପ୍ଲାଏ କରି ଆପଣଙ୍କ ଶିଶୁକୁ କମ୍ଫର୍ଟେବୁଲ୍ ଫିଲ୍ କରାଇପାରିବେ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନମସ୍କାର।